ଆଜି ଆମେ ଦେଖିବା ବୀଜ ଗାଣିତ ପରିପ୍ରକାଶର ବିଭାଜନ ସମ୍ବନ୍ଧିତ କିଛି ମଜାଳିଆ ଉଦାହରଣ କୌଣସି ଗାଡ଼ିର ଗତି ସମୟ ତଥା ଅତିକ୍ରମ କରାଯାଇଥିବା ଦୂରତାରେ ସମ୍ବନ୍ଧ ଏହିପରି ଦର୍ଶାଯାଇଥାଏ ଯଦି ଗାଡ଼ିଟି ଅତିକ୍ରମ କରିଥିବା ଦୂରତା ଏକ ବୀଜଗଣିତ ପରିପ୍ରକାଶ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଏକ୍ସ ଘନ ବିଯୁକ୍ତ ଚଉଷଠି ଏକ୍ସରୁ ପ୍ରାପ୍ତ ହୁଏ गति एक्स विजुक्त आठ है तेबै परिप्रकाशी कोण हेबो। ଗତି ସମୟ ତଥା ଅତିକ୍ରମ କରାଯାଇଥିବା ଦୂରତାରେ ସମ୍ବନ୍ଧ ଅତିକ୍ରମ ହୋଇଥିବା ଦୂରତା ସମାନ ଗତି ଗୁଣନ ସମୟ ହେଇଥାଏ ଯଦି ଆମକୁ ସମୟ ପ୍ରାପ୍ତ କରିବାର ଅଛି ତେବେ ଆମେ ସମୟ ସମାନ ଅତିକ୍ରମ ହେଇଥିବା ଦୂରତା ବିଭକ୍ତ ଗତି ଲେଖିପାରିବା ଯେହେତୁ ଅତିକ୍ରମ ହୋଇଥିବା ଦୂରତା ସମାନ ଏକ୍ସର ଘନ ବିଯୁକ୍ତ ଚଉଷଠି ଏକ୍ସ ତଥା ଗତି ଏକ୍ସ ବିଯୁକ୍ତ ଆଠ ଅଟେ ସେଥିପାଇଁ ସମୟ ହବ ଏକ୍ସର ଘନ ବିଯୁକ୍ତ ଚଉଷଠି ଏକ୍ସ ବିଭକ୍ତ এক্স বিযুক্ত আট এখন সরল করা আমক লব কু হর দ্বারা ভাগ করা হব যেহেতু এখানে লব এবং হরের এক রু অধিক পদ অমক এখানে এক বহুপদ বা পলিনোমিআলক বহু পদরে বিভাজিত করা হব এপে লব এবং হর উভয় উৎপাদরণ রূপে লেখা এবে লবরে এক্সকু সাধারণ উৎপাদ কমন নেওয়া দ্বারা আমরা হুয়েস গুণন বন্ধন ভিতরে এক্সর বর্গ বিয়োগ চৌষি আমি দেখিপারুচে যে ଚଉଷଠି ସଂଖ୍ୟା ଆଠର ବର୍ଗ ତେଣୁ ଆମେ ଏହି ଅଭେଦ ପ୍ରୟୋଗ କରିପାରିବା ଏହିଭଳି ଆମକୁ ଲବ ସ୍ଥାନରେ ପ୍ରାପ୍ତ ହେବ ଏକ୍ସ ଗୁଣଣ ବନ୍ଧନୀ ଭିତରେ ଏକ୍ସ ଯୁକ୍ତ ଆଠ ଗୁଣଣ ବନ୍ଧନୀ ଭିତରେ ଏକ୍ସ ବିଯୁକ୍ତ ଆଠ ଏବେ ଏଠାରେ ଲବ ଏବଂ ହରରେ ଏକ୍ସ ବିଯୁକ୍ତ ଆଠ ସାଧାରଣ ଉତ୍ପାଦ ଅଟେ ସେଇଥିପାଇଁ ଅପସାରଣ ବା କ୍ୟାନସଲେସନ୍ ପଦ୍ଧତି ଦ୍ୱାରା ଆମେ ଲବ ଏବଂ ହର ଉଭୟଙ୍କୁ କାଟିପାରିବା ଏହାଦ୍ୱାରା ଆମକୁ ସମୟ ପାଇଁ ପରିପ୍ରକାଶ ପ୍ରାପ୍ତ ହେବ ଏକ୍ସ ଗୁଣନବନ୍ଧନୀ ଭିତରେ ଏକ୍ସ ବିଯୁକ୍ତ ଆଠ କିମ୍ବା ଏକ୍ସର ବର୍ଗ ଯୁକ୍ତ ଆଠ ଏକ୍ସ ଚାଲ ଆଗାମୀ ଉଦାହରଣ ଦେଖିବା ଏକ ଘନାକୃତି କ୍ୟୁବଏଡ଼୍ ଆକାରର ଟାଙ୍କିର ଆୟତନ ଏହି ବିଜଗାଣିତ ପରିପ୍ରକାଶରେ ଦର୍ଶାଯାଇଛି ଯଦି ଘନାକୃତିର ଉଚ୍ଚତା ଛଅ ଏମ୍ର ବର୍ଗ ଏନ୍ ଅଟେ ତେବେ ଟାଙ୍କିର ଆଧାରର କ୍ଷେତ୍ରଫଳ କେତେ ହେବ ଆମେ ଜାଣିଛେ କି ଘନାକୃତିର ଆୟତନ ସମାନ ଲମ୍ବ ଗୁଣନ ପ୍ରସ୍ତ ଗୁଣନ ଉଚ୍ଚତା ଅଟେ ଏଠାରେ ଲମ୍ବ ଗୁଣନ ପ୍ରସ୍ତର ଗୁଣଫଳରୁ ଆମକୁ ଘନାକୃତିର ଆଧାରର କ୍ଷେତ୍ରଫଳ ମିଳୁଛି ତେଣୁ ଆମେ କହିପାରିବା କି ଘନାକୃତିର ଆୟତନ ସମାନ ଘନାକୃତିର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଅଟେ ଏହିପରି ଭାବରେ ଘନାକୃତି ଆଧାରର କ୍ଷେତ୍ରଫଳ ସମାନ ଘନାକୃତିର ଆୟତନ ବିଭକ୍ତ ଘନାକୃତିର ଉଚ୍ଚତା ଯାହାକୁ ଆମେ ଏହିପରି ଲେଖିପାରିବା ଏଠାରେ ଆମକୁ ଏକ ତ୍ରିପଦ ବା ଟ୍ରାଇନୋମିଆଲ୍କୁ ଏକପଦୀ ବା ମନୋମିଆଲ ଦ୍ୱାରା ବିଭାଜିତ କରିବାର ଅଛି ତୁମେ କହିପାରିବ କି ଆମେ ଏହା କିପରି କରିବା ଭାବ ଭାବ ବିଲକୁଲ ଠିକ୍ ଆମେ ତ୍ରିପଦର ପ୍ରତ୍ୟେକ ପଦକୁ ଏକପଦୀ ଦ୍ୱାରା ବିଭାଜିତ କରିପାରିବା ପୂର୍ଣ୍ଣ ଅପସାରଣ ପଦ୍ଧତି ଦ୍ୱାରା ବା କାଟିକରି ପ୍ରତ୍ୟେକ ପଦର ଭାଗଫଳ ଅଲଗା ଅଲଗା ପ୍ରାପ୍ତ କରିପାରିବା ସେହିପରି ଏହି ଘନାକୃତିର ଆଧାରର କ୍ଷେତ୍ରଫଳ ପ୍ରାପ୍ତ ହେବ ତିନି ଏମ୍ର ବର୍ଗ ଏନ୍ର ବର୍ଗ ଯୁକ୍ତ ଏମ୍ଏନ୍ ବିଯୁକ୍ତ ଦୁଇଏନ୍ ଆଜି ଆମେ ଦେଖିଲେ ବିଜ ଗାଣିତିକ ପରିପ୍ରକାଶର ବିଭାଜନ ସମ୍ବନ୍ଧିତ କିଛି ମଜାଳିଆ ଉଦାହରଣ ଆଗାମୀ ଭିଡ଼ିଓରେ ଏହା ସହିତ ଜଡ଼ିତ କିଛି ସାଧାରଣ ତ୍ରୁଟି ଦେଖିବା